కాన్స్టేబుల్ ఎంఎల్ జయదేవ్ అండ్ సివిల్ కలెక్టర్ అచ్చంది బిఎం విష్ణు అచ్చంది. ତ ଚାଲନ୍ତୁ ତାଙ୍କ ମୁହଁରୁ ଗୋଟେ ବହୁତ ଭଲ ଗୋଟେ ଗୀତ ଗୋଟେ ସଙ୍ଗୀତ ଶୁଣିବା, ସେ ବହୁତ ବଢିଆ ଗୋଟେ ଗୀତ ଗାଆନ୍ତି, ବଟ୍ ତାଙ୍କ ନିଜର ଗୋଟେ ଏଇଟା ଏକ୍ସପିରିଏନ୍ସ, ସିଏ ଗୋଟେ ଆଇ ଥିଙ୍କ ସିଏ ଗୋଟେ ସିଙ୍ଗର ନୁହନ୍ତି, ବଟ୍ ଏଇଟା ତାଙ୍କର ଅଭ୍ୟାସ, ଗୋଟେ ତାଙ୍କର ଗୋଟେ ହବି ଅଛି ଗୀତ ଗାଇବା. ଚାଲନ୍ତୁ ଆମେ ତାଙ୍କ ମୁହଁରୁ ଗୋଟେ ଭଲ ସଙ୍ଗୀତଟେ ଶୁଣିବା. ଲେଟ୍ସ ଏନ୍ଜୟ. फिर वही रात है, फिर वही रात है खाब की, ओ रात भर खाब में देखा करेंगे तुम्हें, फिर रात है, फिर वही रात है, फिर वही रात है खाओ की, ओ रात भर खाब में देखा करेंगे तुम्हें, फिर रात है.
ମୋତେ ମୌକା ମିଳିଲା ଆଜି ଗାଇବା ପାଇଁ ଗୀତଟା। ମୋତେ ଅନେକ ଦିନ ହେବ ଗୀତ ଗାଇବ ରହିଛି, ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ମୌକା ମିଳିଲା। ଲୋକମାନେ ଟିକେ ଦେଖନ୍ତୁ ମୋ ଗୀତ। ମେନି ମେନି ଥ୍ୟାଙ୍କସ୍ ଟୁ ଭାଗିସ୍ ଚ୍ୟାନେଲ।